ପୂଜା ପାଇଁ ନନାକୁ ଟଣା ଅଟରା, ସରସ୍ୱତୀ ପୂଜା କରିବା ଆସିଥିବ ନନା ହଟହଟା ହେଲେ। ପୂଜା କରିବା ମନା କରିବାରୁ କିଭଳି ଲୋକେ ଟାଣି ନେଉଛନ୍ତି ଦେଖନ୍ତୁ ଏହି ଭିଡ଼ିଓକୁ। ଲୋକେ ମାନେ ଚାହୁଁଛନ୍ତି ଏହି ପୂଜାକୁ ନନା ପୂଜା କରନ୍ତୁ। ପଣ୍ଡିତ ଜଣକ ପୂଜା ନିମନ୍ତେ ପ୍ରସ୍ତୁତି ନଥିଲେ। ସେଠାରେ ଲୋକେ ଯେତେ ଆକୁଟ ବିନତି ହେବା ସତ୍ତ୍ୱେ ପଣ୍ଡିତ ଜଣକ ଅଟଳ ଥିଲେ। ଶେଷରେ ପିଲାଠୁ ବଡ଼ ସବୁ ପୁରୁଷ ଓ ମହିଳା ପଣ୍ଡିତଙ୍କୁ ଟଣା ଅଟରା କରିଥିଲେ। ଲୋକଙ୍କ କବଳରୁ ମୁକୁଳିବା ପାଇଁ ପଣ୍ଡିତ ଜଣକ ବହୁତ ଚେଷ୍ଟା କରିଥିଲେ ବି ବର୍ତ୍ତି ପାରିନଥିଲେ। ଏମିତିକି ରିକ୍ସା ବାବଦକୁ ପଣ୍ଡିତ ଜଣକ ପଇସା ଦେଇନଥିବା ଭିଡ଼ିଓରୁ ଜଣାପଡ଼ୁଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପଶ୍ଚିମ ଓଡ଼ିଶାରେ ଏହି ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।